ମୌଳିକ ସୁବିଧାରୁ ବଞ୍ଚିତ ରଣ୍ଡା ସାହି, ନା ଅଛି ରାସ୍ତା, ନା ମିଳୁଛି ରାସନ କି ଭତ୍ତା, ଶିକ୍ଷା ସ୍ୱାସ୍ଥ୍ୟ ଆବାସ ଭଳି ଯୋଜନାରୁ ବଞ୍ଚିତ ରଣ୍ଡା ସାହିବାସୀ। ଝରିଗାଁ ବ୍ଲକ କୁଟ୍ରି ଛାପର ପଞ୍ଚାୟତ ରଣ୍ଡା ସାହି ଗାଁକୁ ଏଯାଏ ହୋଇପାରିନି ପକ୍କା ରାସ୍ତା ସଂଯୋଗ, ଫଳରେ ଗମନାଗମନ ସମସ୍ୟା ଭୋଗୁଛନ୍ତି ରଣ୍ଡା ସାହିବାସୀ। କାହାକୁ ଘର ନାହିଁ କି କାହାକୁ କିଛି ମିଟିଂ କ୍ଲିନିକ ନାହିଁ, ରାସ୍ତା ବି ଅସୁବିଧା, ଏବେ କେଉଁ ଡେଲିଭରି ହେଲେ କି ଯୋଗାଯୋଗ କଲେ ବି ବୋଇନେବାର ଅଛି, କହୁଛି ଦିଦି କିଏ ସେ ରାସ୍ତା ଅସୁବିଧା ଅଛି, ଘର ଅସୁବିଧା ଅଛି ବୋଲେ କେତେ ଏସିମେଣ୍ଟ ପଦକ୍ଷେପ ହବ ହବ ବୋଲି କହୁଛନ୍ତି, କେଉଁ ବର୍ଷ କେହି କରୁନାହାନ୍ତି, ହେଲେ ଆମେ ବି ଭୋଟ ଦେଉନାହୁଁ, ଆମର ସେ ରାସ୍ତାକୁ ଦେଉନାହୁଁ କି ଘର ବି ନାହିଁ ବୋଲିକରି କହିଲେ ବି ସେମାନେ କହିଲେ ହେବ ହବ, ଆମେ ତ ଅଛୁ ଆମେ ତ କରିଦେବୁ ବୋଲି କହୁଛନ୍ତି। ରାସ୍ତା ତ ବିଲକୁଲ ନା ଆସି ଚଲେଇଦେ କା କରିବୁ, ଡେଲିଭରି ହେଲେ ମିଶା ବହି କରି ନେବା ଇଚ୍ଛେ, ଆଉ କେ ଜର ମୁଣ୍ଡ ହେଲେ ମିଶା ବହି କରି ନେବା ଇଚ୍ଛେ, ଏ ପିତନି କାହାକେ ନାଇଁ ମିଳିଛି, ତ ଆଧାର କାର୍ଡ ନାହିଁ କି ଚାଉଳ କାର୍ଡ ନାହିଁ, ପିଲାମାନଙ୍କେ ନାଇଁ ମିଳିଲା, ସେ ସନ୍ଧ୍ୟା ସକାଳେ ବତି ଯିବୁଛେ, କୁଲି ଯିବୁଛେ, ଆର ଗାଈ ଗଡ଼ିଆ ହେବୁଛେ କା କରିବୁ। ଅଧିକାଂଶ ପରିବାର ଜରି ପାଲଟଣା ଘରେ ଜୀବନ ଅତିବାହିତ କରୁଛନ୍ତି, ଏଇଠି ପକ୍କା ଘର ସ୍ୱପ୍ନ ଦେଖୁଛନ୍ତି ସତ, କିନ୍ତୁ ତାହା କେବେ ପୂରଣ ହେବ କେହି ଜାଣିନାହାନ୍ତି। ଆଧାର କାର୍ଡ ଆଜିର ଦିନରେ ଜୀବନ ଜୀବିକାର ମୁଖ୍ୟ ଆଧାର ହୋଇଥିଲେ ମଧ୍ୟ ଏହି ଗାଁରେ ଅଧିକାଂଶ ଲୋକଙ୍କର ଆଜି ସୁଦ୍ଧା ଆଧାର କାର୍ଡ ହୋଇପାରି ନାହିଁ, ସେହିଭଳି ରାସନ କାର୍ଡର ଲାଭ ମଧ୍ୟ ଗ୍ରାମବାସୀ ପାଉନଥିବା ଅଭିଯୋଗ ହୋଇଛି। 24 ଜଣଙ୍କୁ ଆଧାର କାର୍ଡ ବି ନାହିଁ, ଭୋଟ ଫୋଟ ବି ନାହିଁ, କିଛି ହେଇନାହିଁ। ଆଉ କ'ଣ ସବୁ ରାସ୍ତା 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 ବି ବୋଲ କି ନାହିଁ, କେତେ ବର୍ଷ ହେଲାଣି କିଛି ନାହିଁ, ପୁରା ମାଟି ରାସ୍ତା, କାଦ, ଏମିତି ବର୍ଷା ଟାଇମ୍ ହେଲେ ବର୍ଷା ବେଶୀ ମାରିଲେ ଗାଡ଼ି ଯିବ ନାହିଁ, ସେମିତି ହେଇଯାଉଛି, ଗାଡ଼ି ଯିବା ପାଇଁ ବହୁତ କଷ୍ଟ ଯିବା ପାଇଁ, ଡେଲିଭରି ବି ବର୍ଷା ଟାଇମ୍ରେ ଏମିତି ନେଇଥିଲୁ ଗୋଟେ ଥର, ଏମିତି ସବୁ ଥର ଆଗ ନେଉଛୁ, ବର୍ଷା ଟିକେ ମାରିଦେଲା ବୋଲେ ତ ଗାଡ଼ି ଯିବ ନାହିଁ, କିଛି ପେସେଣ୍ଟମାନଙ୍କୁ ଏମିତି ବହି କିଣା ଆଗ ନେଉଛୁ। ରାଜ୍ୟରେ 25 ବର୍ଷର ସରକାର କରିଥିବା ରାଜ୍ୟ ସରକାର ରାଜ୍ୟରେ ବିକାଶ ହୋଇଥିବା ନାରା ଦେଉଥିବା ବେଳେ ଏହା କେତେ ଦୂର ସତ ତାହାର ପ୍ରମାଣ ହେଉଛି ରଣ୍ଡା ସାହି। ଏଠି ବିକାଶ ଖାଲି ପ୍ରହସନ, ସରକାର ସବୁ ପ୍ରତିଶ୍ରୁତି ଏଠି ପାଣିର କାରଣ। ବିକାଶକୁ ବାଟ ନଥିବା ଗାଁ ହେଉଛି ଏହି ରଣ୍ଡା ସାହି, ଯେଉଁ ଗାଁରେ ରୋଗୀ ହୁଅନ୍ତୁ କିମ୍ବା ଗର୍ଭବତୀ ଆଜି ମଧ୍ୟ ଖଟିଆରେ ବୁହା ହେଉଛନ୍ତି। ତେବେ ଏହି ଗାଁ ପ୍ରତ୍ୟେକ ମୌଳିକ ସୁବିଧାରୁ ବଞ୍ଚିତ, ଏହି ଗାଁକୁ ରାସ୍ତା କେବେ ହେବ ଏବଂ ବିକାଶ ଏହି ଗାଁରେ କେବେ ପହଞ୍ଚିବ ତାହା ସମୟ କହିବ। ଝରିଗାଁରୁ ଜୟଶ୍ରୀ ଦାସ ଅର୍ଗସ ନ୍ୟୁଜ୍। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।